ସ୍ୱପ୍ନ ତ ସମସ୍ତଙ୍କ ଜୀବନରେ ଥାଏ ସାଙ୍ଗମାନେ, କିଛି ନା କିଛି ପାଇବା ପାଇଁ, କିଛି ନା କିଛି ହେବା ପାଇଁ। କିନ୍ତୁ ଆମେ ଆମ ସ୍ୱପ୍ନ ଯଦି ପୂରଣ ନ କରିପାରୁ, ତାହେଲେ ଆମେ ସ୍ୱପ୍ନ ଦେଖିବା ହିଁ ଛାଡ଼ିଦେବୁ। ତାହେଲେ ସ୍ୱପ୍ନ ଦେଖିବାଟା କ'ଣ ଭୁଲ? ନା, ଆଦୌ ନୁହେଁ। ସ୍ୱପ୍ନ ଦେଖିବାଟା ଭୁଲ ନୁହେଁ ସାଙ୍ଗମାନେ। ଭୁଲ ହେଉଛି ଆମର ଓଭର ଥିଙ୍କିଂ, ଆମର ଇମାଜିନ୍। ବେଳେବେଳେ ଆମେ ବହୁତ ଅଧିକ ଭାବିଦେଉ ଯେ ମୋ ସ୍ୱପ୍ନ ପୂରଣ ହେଇସାରିଲା ପରେ ମୁଁ ଏଇଆ କରିବି, ସେଇଆ କରିବି, ଏମିତି ଖୁସି ରହିବି, ସେମିତି ଖୁସି ରହିବି, ଇଆଡ଼େ ଯିବି, ସିଆଡ଼େ ଯିବି। ଆମେ ଆମ ସ୍ୱପ୍ନର ଦୁନିଆରେ ଭାସି ବୋଲି ବହୁତ କିଛି ଭାବିଦେଉ, ଯାହାଫଳରେ ଆମର ଭାବନା ହିଁ ଆମକୁ ଦୁଃଖ ଦିଏ। ତେଣୁ ସ୍ୱପ୍ନ ପୂରଣ ହେଇସାରିବା ପରର ଦୃଶ୍ୟକୁ ଇମାଜିନ୍ ନ କରି ଆମେ ଯଦି ସ୍ୱପ୍ନ କେମିତି ପୂରଣ କରିବାକୁ ପଡ଼ିବ, କେମିତି କେଉଁ କେଉଁ ବାଟେ ଗଲେ, କେମିତି କେମିତି ପରିଶ୍ରମ କଲେ ଆମେ ସ୍ୱପ୍ନକୁ ପୂରଣ କରିପାରିବା, ସେମିତି ଯଦି ଇମାଜିନ୍ କରିପାରିବା, ତାହେଲେ ତାହା ଆମ ସ୍ୱପ୍ନକୁ ପୂରଣ କରିବାରେ ନିହାତି ସହାୟକ ହେବ। ଆମେ କେଉଁ କେଉଁ ୱେରେ ପରିଶ୍ରମ କରିବା ସେମିତି ଭାବିବା ଫଳରେ କିଛି ପଜିଟିଭ୍ ଏନର୍ଜି ଆସି ଆମକୁ ସପୋର୍ଟ କରିଥାଏ, ଯାହାଫଳରେ ନହେବା କାମ ବି ଆମ ଦ୍ୱାରା ହେଇଯାଇପାରେ। ଆମେ ଆମର 100% ଦେଇସାରିଲା ପରେ ବି ଯଦି ଆମର ସ୍ୱପ୍ନ ପୂରଣ ନ ହେଇପାରୁଛି, ତେବେ ଆମେ ଆମ ପରିଶ୍ରମରୁ, ଆମ ଭୁଲରୁ ତ କିଛି ନା କିଛି ଶିଖିପାରିବା, ଯାହାଫଳରେ ଆମେ ଆଉ କାହା ନଜରରେ ନୁହଁ, ନିଜ ନଜରରେ ନିଜେ ବହୁତ ଉପରୁ ଉଠିଯିବା ଆଉ ବହୁତ ଯୋଗ୍ୟ ହୋଇଯିବା। ଗୋଟେ ଯୋଗ୍ୟ ମଣିଷ ହେଇସାରିଲା ପରେ ଆମେ ନିଜର ଖୁସି ପାଇଁ କିଛି ନା କିଛି କାହିଁକି, ବହୁତ କିଛି କରିପାରିବା।